ଆସନ୍ତାକାଲି ନୂଆବର୍ଷ। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି ଉପହାର। ନୂଆବର୍ଷରେ ପିଏମ୍ କିଷାନର 10ମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଙ୍ଗୀକାରବଦ୍ଧତା ଓ ସଂକଳ୍ପ ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆର୍ଥିକ ସୁବିଧାର 10ମ କିସ୍ତି ପ୍ରଦାନ କରିବେ। ଜାନୁଆରୀ 1, 2022 ଅପରାହ୍ନ 12:30 ସମୟରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସୁବିଧା ହସ୍ତାନ୍ତର କରିବେ। ଏହାଦ୍ୱାରା 10 କୋଟିରୁ ଅଧିକ ହିତାଧିକାରୀଙ୍କ ନିକଟରେ 20,000 କୋଟିରୁ ଅଧିକ ଅର୍ଥ ହସ୍ତାନ୍ତର ହେବ। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତି ହିତାଧିକାରୀ କିଷାନ ପରିବାରକୁ ପ୍ରଦାନ କରାଯାଇଥାଏ। ଏହି ଅର୍ଥ କିସ୍ତି ଦ୍ୱାରା 2000 କରି ତିନୋଟି କିସ୍ତିରେ ଓ ପ୍ରତି କିସ୍ତିରେ 4000, ଅର୍ଥାତ୍ ଯେଉଁମାନଙ୍କୁ ଦୁଇଟି କିସ୍ତି ବ୍ଲକ୍ ହୋଇଥାଏ, ତେବେ ସେମାନଙ୍କୁ 4000 କରି ପ୍ରଦାନ କରାଯାଇଥାଏ। ଏହି ଅର୍ଥ ପ୍ରତ୍ୟେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା ମଧ୍ୟ ହୋଇଥାଏ। ତେବେ ଏପର୍ଯ୍ୟନ୍ତ ଯୋଜନା ଅଧୀନରେ ଚାଷୀଙ୍କ ପରିବାରକୁ 1.6 ଲକ୍ଷ କୋଟି ଟଙ୍କା ସମ୍ମାନ ରାଶି ପ୍ରଦାନ କରାଯାଇସାରିଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 351ଟି କୃଷକ ଉତ୍ପାଦନ ସଂଗଠନ ଅର୍ଥାତ୍ ଏଫ୍ପିଓକୁ 14 କୋଟିରୁ ଅଧିକ ଅର୍ଥ ଇକ୍ୱିଟି ଗ୍ରାଣ୍ଟ ଆକାରରେ ପ୍ରଦାନ କରିବେ। ଏହାଦ୍ୱାରା 1.24 ଲକ୍ଷ ଚାଷୀ ଉପକୃତ ହେବେ। ଏଥିସହ ପ୍ରଧାନମନ୍ତ୍ରୀ ଏଫ୍ପିଓମାନଙ୍କ ସହ ମଧ୍ୟ ବାର୍ତ୍ତା ବିନିମୟ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତେବେ ଆସନ୍ତାକାଲି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହାର ତେବେ ଏଇଭଳି ଲାଟେଷ୍ଟ ଖବର ପାଇଁ ସବୁବେଳେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ।